ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଏଠି ପାଳଙ୍ଗ ଶାଗକୁ ୟୁଜ୍ କରି ଗୋଟେ ସୁନ୍ଦର ବ୍ରେକଫାଷ୍ଟ ବନେଇଛି ଛୁଆମାନଙ୍କ ପାଇଁ। ଆସନ୍ତୁ ଦେଖିବା। ପ୍ରଥମେ ମୁଁ ଏଠି ପାଳଙ୍ଗ ଶାଗ ନେଇଯାଇଛି। ତ ପାଳଙ୍ଗ ଶାଗଟିକୁ ଭଲ ଭାବେ ବାଛି ଧୋଇ କରିକି ମୁଁ ନେଇଛି। ଏବେ ଆମେ ପାଳଙ୍ଗଟିକୁ ଛୋଟ ଛୋଟ ପିସ୍ କରିକି ୟାକୁ କାଟି ନେବା। ତ ଯେମିତିକି ଆମେ ଜାଣିଛେ, ପାଳଙ୍ଗଟା ଆମର ଆଇରନ୍ ରିଚ୍ ଫୁଡ଼୍ ମଧ୍ୟରୁ ଗୋଟେ ଯାଉଛି। ତ ଏହାକୁ ପିଲାଙ୍କୁ ଦେବା ନିହାତି ଦରକାର। ପିଲା ଯେକୌଣସି ରୂପରେ ହଉ, ଏହାକୁ କନଜ୍ୟୁମ୍ କରିବା ଦରକାର। ତେଣିକି ଏଟାକୁ ଆପଣ ଭାଜିକି ବି ଦେଇପାରିବେ। ଆଉ ଭାଜିକି ଯେହେତୁ 1.5 ବର୍ଷ ପିଲା ଟିକେ ଡାଇଜେଷ୍ଟ କରିବା ଇଜି ହେବନି, ତେଣୁ ମୁଁ ଏହାକୁ ଏକ ପ୍ୟାନକେକ୍ ବା ଆପଣ ଏହାକୁ ଚିଲା ବି କହିପାରିବେ, ଚିଲା ଭାବରେ ମୁଁ ଏହାକୁ ଲାଡୁଲକୁ ଦେବା ପାଇଁ ରେଡ଼ି କରୁଛି। ତ ମୁଁ ଏଠି କେବଳ ଅଳ୍ପ କିଛି ନେଇଛି ପାଳଙ୍ଗ, ଏଥିରେ ଗୋଟେ ରସୁଣ ଦେଇଛି। ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇ ଗ୍ରାଇଣ୍ଡିଙ୍ଗ ହେଇଯାଇଥିବା ପେଷ୍ଟଟିକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ତ ଏଠି ଯେତିକି ଆମର ପାଳଙ୍ଗ ଶାଗର ପେଷ୍ଟଟା ଥିବ, ସେଇ ହିସାବରେ ଆମେ ସବୁ ପ୍ରକାର ଇନଗ୍ରେଡ଼ିଏଣ୍ଟ ୟୁଜ୍ କରିବା, ଯେଉଁଟାକି ଆମର ଗୋଟେ ଛୋଟ ପିଲା ତାକୁ ଖାଇପାରୁଥିବ। ଯେମିତିକି ବର୍ଷେ 1.5 ବର୍ଷର ପିଲାଙ୍କ ପାଇଁ ଏ ବ୍ରେକଫାଷ୍ଟଟି ମୁଁ ବନାଉଛି। ତ ମୁଁ ଏଠି 2ରୁ 2.5 ଚାମଚ ନେଇଛି ବେସନ। ଏଥିରେ ଆମେ ବେସନଟିକୁ ମଧ୍ୟ ଆଡ଼୍ କରିବା, ଯେଉଁଟାକି ଆମର ବୁଟରୁ ତିଆରି ହେଉଛି। ସେଇଟା ମଧ୍ୟ ପ୍ରୋଟିନ୍ ରିଚ୍ ଫୁଡ଼୍ରେ ରହୁଛି। 1 ଟିସ୍ପୁନ୍ରୁ ବହୁତ କମ୍ ନେଇଛି ସଲ୍ଟ, ଯେଉଁଟାକି ଆପଣ ଆପଣଙ୍କ ହିସାବରେ ସେଇଟା ଆଡ଼୍ କରିପାରିବେ। ତ ଏଠି ଆମେ ସାଲୋ ଫ୍ରାଏ କରିବା। ଯେହେତୁ ଛୋଟ ପିଲା, ଡିପ୍ ଫ୍ରାଏ ଖାଇପାରିବା ଖାଇବାଟା ଏତେଟା ବି ଠିକ୍ ନୁହେଁ। ତ ମୁଁ ଏଠି ସାଲୋ ଫ୍ରାଏ କରିବା ପାଇଁ ପ୍ୟାନ୍ରେ ତେଲ ନେଇଛି ଆଉ ଏହାକୁ ଭଲସେ ଗ୍ରୀସ୍ କରିକି ତା ଦେହରେ ପାଳଙ୍ଗର ପେଷ୍ଟଟିକୁ ଛୋଟ ଛୋଟ କରିକି ପ୍ୟାନକେକ୍ ଷ୍ଟାଇଲରେ ତାକୁ ଦେଇଛି। ତ ପାଳଙ୍ଗଟି ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ମୁଁ ଓଲଟେଇ ନେଇଛି। ଏବେ ବହୁତ ଇଜି ଆଣ୍ଡ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଗଲା। ଲାଡୁଲକୁ ମଧ୍ୟ ଏହି ପାଳଙ୍ଗ ପ୍ୟାନକେକ୍ ବା ପାଳଙ୍ଗ ଚିଲାଟି ଖାଇବାକୁ ଭାରି ଭଲ ଲାଗିଥିଲା। ଆସନ୍ତୁ, ମୁଁ ଯେତେବେଳେ ଲାଡୁଲକୁ ମଧ୍ୟ ପଚାରିଲି କି ଲାଡୁଲ, ତୋତେ ପାଳଙ୍ଗ କେକ୍ଟି କିପରି ଲାଗିଲା, ଚାଲନ୍ତୁ ଦେଖିବା। ସେ ମଧ୍ୟ କହୁଛି କି ମାମା, ଟେଷ୍ଟି ହେଇଛି। କ'ଣ ଲାଗିଲା? ଟେଷ୍ଟି? ଆଚ୍ଛା।